ଗୁଣୁପୁର ବ୍ରାହ୍ମଣ ସମାଜ ପକ୍ଷରୁ ଆଜିଠାରୁ ଏକ ମାସକାଳୀନ ବୈଦିକ ହୋମଯଜ୍ଞ କାର୍ଯ୍ୟକ୍ରମ ସ୍ଥାନୀୟ ତିରୁପତି ମନ୍ଦିରରେ ଆରମ୍ଭ ହୋଇଯାଇଛି। ସୂଚନାଯୋଗ୍ୟ ଯେ କରୋନା ମହାମାରୀରୁ ମୁକ୍ତି ପାଇବା ପାଇଁ ଏଭଳି ଆୟୋଜନ କରାଯାଇଛି। ବହୁ ଜ୍ଞାନୀ ଗୁଣୀ ଓ ଭଗବାନଙ୍କ ଉପରେ ବିଶ୍ୱାସ ରଖୁଥିବା ବ୍ୟକ୍ତିମାନଙ୍କ ଆଗ୍ରହ ଯୋଗୁଁ ଆଜି ଏହି କାର୍ଯ୍ୟକ୍ରମର ଆୟୋଜନ ହୋଇପାରିଛି। ଏହି କାର୍ଯ୍ୟକ୍ରମର ପ୍ରଥମ ଦିନରେ କର୍ତ୍ତା ଶ୍ରୀ ଅନୁପ ପାତ୍ର ଓ ରଶ୍ମିତା ପାତ୍ରଙ୍କ ଦ୍ୱାରା ହୋମଯଜ୍ଞ କରାଯାଇଛି। ଏହି କାର୍ଯ୍ୟକ୍ରମ ଦୀର୍ଘ ଏକ ମାସ କରାଯିବା ଲକ୍ଷ୍ୟ ରଖାଯାଇଛି। କରୋନା କଟକଣା ଯୋଗୁଁ ପ୍ରତିଦିନ ଜଣେ ପୂଜକ ଓ ଏକ ଦମ୍ପତିକୁ ନେଇ ହୋମଯଜ୍ଞ କାର୍ଯ୍ୟକ୍ରମ କରାଯିବ। ଗୁଣୁପୁର ବ୍ରାହ୍ମଣ ସମାଜ ପକ୍ଷରୁ ଏଭଳି ପ୍ରୟାସକୁ ସାଧାରଣରେ ଭୁରି ଭୁରି ପ୍ରଶଂସା କରାଯାଇଛି। ଗୁଣୁପୁରରୁ ଅନିଲ ସାହୁକାରଙ୍କ ରିପୋର୍ଟ, କାମ୍ୟାପ ଟିଭି।